ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 6 ଏପ୍ରିଲ 2025 ରବିବାର ବା ଆଜି ରାମନବମୀ ପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ରାମନବମୀ ଅତ୍ୟନ୍ତ ଦୁର୍ଲଭ ମହାଶୁଭ ସଂଯୋଗରେ ବନିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ରାମନବମୀକୁ ବହୁତ ହିଁ ଖାସ୍ ଏବଂ ବିରଳ ବୋଲି ମନାଯାଉଛି, କାହିଁକିନା ଦୀର୍ଘ ଦିନ ପରେ ଏହି ବର୍ଷ ଏମିତି ଏକ ରାମନବମୀ ପଡ଼ିବାକୁ ଯାଉଅଛି, ଯେଉଁଥିରେ ଅନେକ ସବୁ ଶୁଭ ସଂଯୋଗ ବନିବାକୁ ଯାଉଛି, ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚର ସ୍ଥିତିରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମାତା ଲକ୍ଷ୍ମୀ ଯୋଗ, ଏପରି ଅନେକ ପ୍ରକାର ଶୁଭ ସଂଯୋଗ ଘଟିବାକୁ ଯାଉଛି ଗ୍ରହମାନଙ୍କ ମଧ୍ୟରେ, ଯାହାର ଅତ୍ୟନ୍ତ ଶୁଭ ଫଳ 12ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ସମୟ ସମୟରେ ରାଶି ନକ୍ଷତ୍ରମାନେ ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ପ୍ରତ୍ୟେକ 12ଗୋଟି ରାଶିମାନଙ୍କ ଉପରେ ରହିଥାଏ। କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନର ଶୁଭ ପ୍ରଭାବ ରହିଥାଏ ତ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ବର୍ଷ ରାମନବମୀ ଦିନରେ ଗ୍ରହମାନଙ୍କ ମଧ୍ୟରେ ଏମିତି ଏକ ଦୁର୍ଲଭ ମହାଶୁଭ ସଂଯୋଗ ଘଟିବାକୁ ଯାଉଛି, ଯାହାର ଅତ୍ୟନ୍ତ ଶୁଭ ଫଳ 12ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଢେର ସାରା ସୁଖ ଶାନ୍ତି ମିଳିବାକୁ ଯାଉଛି ଏବଂ ସେମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ବଡ଼ ଖୁସି ଖବର। ସେମାନଙ୍କ ଜୀବନରେ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ଅଛି। ହଁ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭଗବାନ ହନୁମାନ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନେ ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଏହି ପବିତ୍ର ରାମନବମୀ ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ସେହି ଭାଗ୍ୟଶାଳୀ ରାଶି, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ରାମଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରଭୁ ହନୁମାନଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ କମେଣ୍ଟରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଭଗବାନ ହନୁମାନ ଏବଂ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣଙ୍କୁ ଠିକ୍ ସମୟରେ ଧନ ଲାଭ ହେବାର ଯୋଗ ରହିଛି। ଭଗବାନ ଶ୍ରୀରାମଙ୍କ ବିଶେଷ କୃପାରୁ ଆପଣଙ୍କର ଖୁବ୍ ଶୀଘ୍ର ବିବାହର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜି ରାମନବମୀରେ ଗ୍ରହମାନଙ୍କ ମଧ୍ୟରେ ଏମିତି ଏକ ମହାଶୁଭ ସଂଯୋଗ ଘଟିବାକୁ ଯାଉଛି, ଯାହାର ଅତ୍ୟନ୍ତ ଶୁଭ ଫଳ 12ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ ଏବଂ ଯେଉଁ ରାଶି ବ୍ୟକ୍ତିମାନେ ଚାକିରି କରିବାର ଅପେକ୍ଷାରେ ଥିଲେ, ସେମାନଙ୍କୁ ଭଲ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ମଧ୍ୟରେ ଆକର୍ଷଣର କ୍ଷମତା ବଢ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଯାଉଛନ୍ତି। ଏହି ରାମନବମୀ ପରଠାରୁ ବା ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବା ସହିତ ଖୁବ୍ ଶୀଘ୍ର ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନଙ୍କୁ ସେମାନଙ୍କ ଚାକିରି କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତ ହେବାକୁ ଯୋଗ ରହିଛି। ଭ୍ରମଣର ମଧ୍ୟ ଯୋଗ ରହିଛି। ଆପଣଙ୍କ ଭାଗ୍ୟରେ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ଆପଣଙ୍କୁ ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ ହନୁମାନଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଅତ୍ୟନ୍ତ ଖୁସି ଖବର ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଏହି ରାମନବମୀ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ଏହି ରାମନବମୀରେ ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମହାଶୁଭ ସଂଯୋଗର ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କୁ କମ୍ ପରିଶ୍ରମରେ ଶୁଭ ଫଳ ମିଳିବାର ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ଖୁବ୍ ଶୀଘ୍ର ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ, ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବିଶେଷ କୃପା ଏବଂ ହନୁମାନଙ୍କର ବିଶେଷ କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭର ଯୋଗ ରହିଛି। ଧନଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସେୟାର ମାର୍କେଟ ଏବଂ ଟ୍ରେଡ଼ିଂରେ ଅଚାନକ ଲାଭ ମିଳିବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ସଫଳତା ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ, ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କର ଖୁବ୍ ଶୀଘ୍ର ମନପସନ୍ଦ ଜୀବନସାଥୀଟେ ମିଳିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଆଜି ପରଠାରୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ମାତା ଲକ୍ଷ୍ମୀ ଆପଣଙ୍କ ପ୍ରତି ଦୟାଶୀଳ ହେବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଥିଲେ, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବାକୁ ଯାଉଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ କୋର୍ଟ କଚେରୀ ମାମଲାରେ ଜଡ଼ିତ ଥିଲେ, ସେମାନଙ୍କୁ ସେଥିରୁ ସଫଳତା ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଧନଲକ୍ଷ୍ମୀ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅପାର କୃପା ରଖିବାକୁ ଯାଉଛନ୍ତି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ହନୁମାନଙ୍କର ବିଶେଷ କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ହଁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟାରେ ଥିଲେ, ସେମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଖବର ମିଳିବ। ହଁ ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନେ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା, ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ ଦର୍ଶକ ବନ୍ଧୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ରାମନବମୀ ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପରିବାରରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଦୁନିଆରେ ମାନ ସମ୍ମାନ ବଢ଼ିବାର ମଧ୍ୟ ଯୋଗ ରହିଛି। ଖୁବ୍ ଶୀଘ୍ର ମକର ରାଶି ବ୍ୟକ୍ତିମାନେ ନୂତନ ଯାନବାହନ ଏବଂ ଗୃହ ନିର୍ମାଣ କରିପାରନ୍ତି ଏବଂ ମକର ରାଶି ବ୍ୟକ୍ତିମାନଙ୍କୁ ନୂତନ ଗୃହ ପ୍ରବେଶର ମଧ୍ୟ ଯୋଗ ରହିଛି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଧନଲକ୍ଷ୍ମୀ, ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ରହୁଥିବାରୁ ମକର ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନର କୌଣସି ଅଭାବ ଦେଖାଯିବ ନାହିଁ। ଖୁବ୍ ଶୀଘ୍ର ଆପଣ ଆପଣଙ୍କର ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ମୁକ୍ତି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁ ମକର ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବା ସହିତ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବ। ବିଶେଷ କରି ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣ ଖୁବ୍ ଶୀଘ୍ର ନୂତନ ଗୃହ ନିର୍ମାଣ କରିପାରନ୍ତି ଏବଂ ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାର ଯୋଗ ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ ବୃଷ ରାଶି ବ୍ୟକ୍ତିମାନେ। ଏହି ଶୁଭ ସମୟରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପାର କୃପା ରହିବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ମାତା ଲକ୍ଷ୍ମୀ ଆପଣଙ୍କ ପ୍ରତି ଦୟାଶୀଳ ହେବାକୁ ଯାଉଛନ୍ତି, ଯାହାଫଳରେ ମକର ରାଶି ବ୍ୟକ୍ତିମାନଙ୍କର ଧନର ଅଭାବ ରହିବ ନାହିଁ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ରାମନବମୀ ପରଠାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ବିଶେଷ କୃପାରୁ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନସାଥୀଙ୍କ ସହିତ ଖୁସିର ସମୟ ବିତେଇବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କୁ ବହୁତ ବଡ଼ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ଉପରେ ଯଦି ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ରହିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏହି ରାମନବମୀ ପରଠାରୁ ଆପଣଙ୍କ ଜୀବନ ସାଥୀଙ୍କ ସହିତ ସବୁଠାରୁ ଖୁସିର ସମୟ ବିତେଇବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣଙ୍କୁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଭାଗ୍ୟର ସମ୍ପୂର୍ଣ୍ଣ ଭାବେ ସାଥ ମିଳିବ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେବାର ଯୋଗ ବନୁଅଛି। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବା ସହିତ ଖୁବ୍ ଶୀଘ୍ର କନ୍ୟା ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବ। ଖୁବ୍ ଶୀଘ୍ର ଏହି ରାଶି ବ୍ୟକ୍ତିମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବା ସହିତ ଆପଣଙ୍କ ଜୀବନ ସାଥୀଙ୍କର ସମ୍ପୂର୍ଣ୍ଣ ସପୋର୍ଟ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଏବଂ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକି ପାରିବେ ନାହିଁ। ଭଗବାନ ରାମଚନ୍ଦ୍ରଙ୍କର ବିଶେଷ କୃପା ଏବଂ ସଙ୍କଟ ମୋଚନ ବୀର ହନୁମାନଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ କୃପା କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କୌଣସି ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଏହି ରାମନବମୀ ପରଠାରୁ ଆପଣ ଯେକୌଣସି କାର୍ଯ୍ୟ କରୁଥିଲେ, ତା'ର ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେଉଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗବାଲିଙ୍କ ବିଶେଷ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଚାକିରି କରୁଥିଲେ, ସେମାନଙ୍କୁ ଚାକିରିରେ ପ୍ରମୋସନ୍ ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ ଏବଂ ସନ୍ତାନମାନଙ୍କ ଠାରୁ ଶୁଭ ଫଳ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କ ପ୍ରେମ ଜୀବନରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି। ଯଦି ଆପଣ ପ୍ରେମ କରୁଥାନ୍ତି, ତେବେ ଆପଣଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ଧନଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗବାଲିଙ୍କର ବିଶେଷ କୃପାରୁ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆଜି ପରଠାରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାର ଯୋଗ ରହିଛି। ଖୁବ୍ ଶୀଘ୍ର ଆପଣ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆଉ ଯଦି ଆପଣ ବିଜନେସ୍ କରୁଥାନ୍ତି, ତେବେ ବିଜନେସ୍ରେ। ବହୁତ ସାରା ଲାଭ ପାଇବେ ତୁଳା ରାଶି ବ୍ୟକ୍ତିମାନେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ତୁଳା ରାଶି ବ୍ୟକ୍ତିମାନେ କୌଣସି ନୂତନ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହି ଶୁଭ ସମୟରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନେ ଯଦି ପ୍ରେମ କରୁଥାନ୍ତି, ତେବେ ଆପଣଙ୍କର ସଚ୍ଚା ପ୍ରେମ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହର ଅପେକ୍ଷାରେ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସଙ୍କଟ ମୋଚନ ବୀର ହନୁମାନଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ବହୁତ ଭଲ ରହୁଥିବାରୁ ସେମାନଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଖୁବ୍ ଶୀଘ୍ର ଏହି ରାଶି ବ୍ୟକ୍ତିମାନେ ନୂତନ ଯାନବାହନ ଏବଂ ଗୃହ କିଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଶନି ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ଫଳରେ ଆଜି ପରଠାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ଖୁସି ଖବର ଦେଖିବାକୁ ଯାଉଛନ୍ତି। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଧନଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣମାନେ ନିଜେ ହିଁ ଅନୁଭବ କରୁଥିବେ, ଦୀର୍ଘ ଦିନ ହେବ ଆପଣ ଅନେକ ଚିନ୍ତାରେ, ଅନେକ ସମସ୍ୟାରେ ରହୁଥିଲେ, ଯାହାର ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ହଁ ଦର୍ଶକ ବନ୍ଧୁ, ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିବାହିତ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ଜୀବନ ସାଥୀଙ୍କର ସମ୍ପୂର୍ଣ୍ଣ ସପୋର୍ଟ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମା କୃପା ରହିବାକୁ ଯାଉଛି ଏବଂ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପାରୁ ଏହି ରାମନବମୀ ପରଠାରୁ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଅଚାନକ ଆପଣଙ୍କୁ ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ଘରେ ଖୁସିର ବାତାବରଣ ଦେଖାଯିବ। ଯେଉଁମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ଖୁବ୍ ଶୀଘ୍ର ସେମାନଙ୍କର ବିବାହ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ଆପଣଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବ ଏବଂ କର୍ମକ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ବିଦେଶ ଯିବାର ସୁଖ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଯେଉଁମାନେ ଦୀର୍ଘ ଦିନ ହେବ ବିବାହର ଅପେକ୍ଷାରେ ଥିଲେ, ଖୁବ୍ ଶୀଘ୍ର ସେମାନଙ୍କର ଜୀବନ ସାଥୀଟେ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବିଶେଷ କୃପାରୁ ଏହି ରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବା ସହିତ ଏହି ରାଶି ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅନେକ ଧନ ଲାଭର ଯୋଗ ରହିଛି, କିନ୍ତୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଖର୍ଚ୍ଚ କରିବା ସମୟରେ ଭାବି ଚିନ୍ତି କରନ୍ତୁ। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ଜପ କରନ୍ତୁ। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀରାମଚନ୍ଦ୍ର ଲେଖିଦିଅନ୍ତୁ, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ମୀନ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବା ସହିତ ସେମାନଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଦୀର୍ଘ ଦିନରୁ ଲାଗି ରହିଥିବା କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ପୂର୍ବ ସମୟରେ ଆପଣ ଯେଉଁ କର୍ମ କରିଥିଲେ, ଏହି କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ବୈବାହିକ ସମ୍ପର୍କରେ ମଧୁରତା ଆସିପାରିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମୀନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ରହିଛି ଏବଂ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ମୀନ ରାଶି ବ୍ୟକ୍ତିମାନେ ଆପଣ ନୂତନ ଯାନବାହନ ଏବଂ ଗୃହ ନିର୍ମାଣ କରିପାରନ୍ତି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କ ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମିଳିବାକୁ ଯାଉଛି। ଆପଣଙ୍କୁ ଚତୁର୍ଦିଗରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ବିଜନେସ୍ରେ ବହୁତ ସାରା ଲାଭ କରିବା ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ରାମନବମୀ ପରଠାରୁ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଭଲ ରହିବ, ଯାହାଫଳରେ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଯେଉଁ ମୀନ ରାଶି ବ୍ୟକ୍ତିମାନେ ବିବାହିତ ଅଛନ୍ତି, ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲରେ ଚଳନ୍ତୁ, କୌଣସି ପ୍ରକାର କିଛି ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଅନେକ ଧନ ଲାଭର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଧନଲକ୍ଷ୍ମୀ, ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପାରୁ ମୀନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗ ବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଆଜି ପରଠାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗ ବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ।